ବଡ଼ ଯୋଜନାରେ ବଡ଼ ଦୁର୍ନୀତି। 2 ବର୍ଷ ନ ପୂରୁଣୁ ଭାଙ୍ଗିଗଲା 5ଟି ସ୍କୁଲ। ବିଡିଓଙ୍କ ସଲାସୁତୁରାରେ ହୋଇଥିଲା କାମ। ସ୍କୁଲ ନିର୍ମାଣରେ ଦୁର୍ନୀତିକୁ ବଖାଣିଲେ ଖୋଦ୍ ଅଭିଭାବକ ସଂଘର ସଭାପତି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ରହିଛି ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। 1884 ମସିହାରେ ନିର୍ମିତ ହୋଇଥିବା ଏହି ସ୍କୁଲଟିକୁ 5ଟିରେ ରୂପାନ୍ତରିତ କରାଯାଇଥିଲା। କିନ୍ତୁ ନିର୍ମାଣର 2 ବର୍ଷ ନ ପୂରୁଣୁ ସ୍କୁଲର ସ୍ଥିତି ବେହାଲ। କେଉଁଠି ଛାତରୁ ପଲସ୍ତରା ଆଉ କାନ୍ଥରୁ ଟାଇଲ୍ ଖସିଗଲାଣି ତ ଆଉ କେଉଁଠି ଲାଗିଥିବା ସିସିଟିଭି ଓ ଝରକା କବାଟ ଭାଙ୍ଗି ଛାତରୁ ପାଣି ଗଳିଲାଣି। ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମାଧାନ। ଓଲଟି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ତଦନ୍ତର ବାହାନା ଦେଖାଉଛନ୍ତି ସ୍ଥାନୀୟ ବିଡିଓ ସୁଧୀର ନାୟକ। ଠିକାଦାର ଓ ବିଡିଓଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ କମିଟି ସଭାପତି। ଖବର ପାଇବା ପରେ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ମିଳିବା ସମସ୍ୟା ଉପରେ ବିଚାର କରାଯିବ ବୋଲି ରଣପୁର ବିଡିଓ ମହାଶୟ କହୁଛନ୍ତି। ବଦଳିଛି ସରକାର, ବଦଳୁଛି ବ୍ୟବସ୍ଥା। ଅପେକ୍ଷା ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଥିବା ବିଜେପି ସରକାର ଏହି 5ଟି ସ୍କୁଲ ନିର୍ମାଣରେ ହୋଇଥିବା ଦୁର୍ନୀତି ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ବ୍ୟୁରୋ ରିପୋର୍ଟ, ଲୋକ ଖବର।